ଭାଙ୍ଗିଯିବାକୁ ବସିଲାଣି ଢିଙ୍କିର ବ୍ୟବହାର। ଆମ ପୂର୍ବଜମାନେ ଢିଙ୍କି ଦ୍ୱାରା ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରୁଥିଲେ। ଧାନରୁ ଚାଉଳ, ଚୁଡ଼ା, ଚାଉଳରୁ ଚୁନା, ଗହମରୁ ଅଟା ସହ ମୁଗରୁ ଡାଲି ସହ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରୁଥିଲେ। ଢିଙ୍କିରୁ ପ୍ରସ୍ତୁତ ହେଉଥିବା ଖାଦ୍ୟ ସାମଗ୍ରୀର ସ୍ୱାଦ ମଧ୍ୟ ଥିଲା ବେଶ୍ ନିଆରା। କିନ୍ତୁ ଲୋକମାନେ ଆଜି ଆଧୁନିକ ଚାକଚକ୍ୟର ବଶବର୍ତ୍ତୀ ହୋଇ ଏବଂ ଅଳ୍ପ ସମୟରେ କାର୍ଯ୍ୟ ସାରିବାର ମାନସିକତାରୁ ଆଧୁନିକ ଯନ୍ତ୍ରପାତିକୁ ଆଦରି ନେଉଛନ୍ତି। ଫଳରେ ଢିଙ୍କି ଆଜି ଲୋକମାନଙ୍କ ପାଇଁ ଅଲୋଡ଼ା ପାଲଟି ଯାଇଛି। ତା ସହ ଏବେ ଧାନକଳ ଆସିବାରୁ ଏବେ ଧୀରେ ଧୀରେ ଢିଙ୍କିର ବ୍ୟବହାର କମିଗଲାଣି ଆଉ ଢିଙ୍କି ମଧ୍ୟ ଦେଖିବାକୁ ମିଳୁନାହିଁ। ଧାନକଳ ଦ୍ୱାରା ଚାଉଳ କରିବା ପାଇଁ ଲୋକମାନଙ୍କୁ ଅଧିକ ସମୟ ଅପଚୟ ଓ ପରିଶ୍ରମ କରିବାକୁ ପଡ଼ୁନାହିଁ। ପୂର୍ବକାଳରେ ଧାନକଳ ନଥିବାରୁ ଢିଙ୍କିର ଆଦର ନଥିଲା, କିନ୍ତୁ ଏବେ ଧାନକଳରେ ଧାନ କୁଟିବା ଶିଖିଲା ପରେ ଲୋକେ ଢିଙ୍କିର ବ୍ୟବହାର ବନ୍ଦ କରିବାରୁ ତାହା ଏବେ ଲୋପ ପାଇବାକୁ ବସିଲାଣି। ଆମେ ଆସିଲାଣି ନୂଆ ବୋହୁବେଳେ ବହୁତ ଧାନ କୁଟୁ, ପଇସା ଅଭାବରୁ ମିଲିକି ଦେଇପାରୁନୁ, ତେଣୁ ଆମକୁ ଢିଙ୍କି କୁଟା ଚାଉଳଟି ଭଲ ଲାଗେ ଖାଇବାକୁ। ତେଣୁ ପିଠାପଣା ହେଲେ ଆମେ ଢିଙ୍କିରେ କୁଟିକି ପିଠାପଣା କରୁ। ଏବେ ସବୁ ମିଲ୍ରେ କରୁଛନ୍ତି, ଆମେ ସେତେବେଳେ ଢିଙ୍କିରେ କରୁ। ଆମକୁ ଢିଙ୍କିରେ ଆମ ଘରେ ସୁବିଧା ଆମକୁ, ତେଣୁ ସବୁବେଳେ ଆମେ ଢିଙ୍କିରେ ସବୁ ଜିନିଷ କୁଟୁ। ମୁଗ ଧାନ କୁଟିବୁ, ଭାତ ଧାନ କୁଟିବୁ, ଅରୁଆ ଧାନ କୁଟିବୁ, ମୁଗ କୁଟିବୁ। ପୂର୍ବରୁ ଗାଁ ଗହଳିରେ ପ୍ରତ୍ୟେକ ଦାଣ୍ଡ ପାରଣ୍ଡରେ ଗୋଟିଏ ଲେଖାଏଁ ଢିଙ୍କି ଦେଖିବାକୁ ମିଳୁଥିଲା। ପର୍ବପର୍ବାଣୀ ଆସିଲେ ଢିଙ୍କିର ଆଦର ତ କହିଲେ ନ ସରେ, ଢିଙ୍କି କୁଟିବା ସମୟରେ ଏହାର ଶବ୍ଦ ମଧ୍ୟ ଭାରି ସ୍ମୃତି ମଧୁର ହୋଇଥାଏ। କିନ୍ତୁ ଏବେ ଗାଁ ଗହଳିରେ କାଁ ଭାଁ କିଛି ଘରେ ଢିଙ୍କି ଦେଖିବାକୁ ମିଳୁଛି। ଏବେ ଢିଙ୍କିର ଢିକ୍ ଢିକ୍ ଶବ୍ଦ ଶୁଭୁନଥିବା ବେଳେ ଢିଙ୍କି କୁଟା ଚାଉଳ ମଧ୍ୟ ସ୍ୱପ୍ନ ହୋଇପଡ଼ିଛି। ପୂର୍ବରୁ ଯେଉଁ ଢିଙ୍କି କୁଟା ଚାଉଳ ମିଳୁଥିଲା ସେ ଚାଉଳକୁ ଲୋକେ ଖାଇ ତୃପ୍ତି ଅନୁଭବ କରୁଥିଲେ। ସେ ଖାଦ୍ୟ ସ୍ୱାଦଯୁକ୍ତ ଥିବାବେଳେ ସେ ଖାଦ୍ୟ ଏବେ ଲୋକେ ଖାଇବାକୁ ପାଉନାହାନ୍ତି। ଏ ଆଗାମୀ ପିଢ଼ିମାନେ ଢିଙ୍କି ବୋଲି ଗୋଟେ ଜିନିଷ ଥିଲା, ସେ ଜିନିଷଟା ସଂଗ୍ରହାଳୟରେ ଖୋଜିଲେ ମିଳିବ କିମ୍ବା ପୁସ୍ତକରେ ଖୋଜିଲେ ମିଳିବ। ଢିଙ୍କିର ବ୍ୟବହାର ଦ୍ୱାରା ସେତେବେଳେ ଆମେ ଶୁଣିଛୁ, ଢିଙ୍କିରେ ଚାଉଳ କୁଟିବା ପାଇଁ ଘରର ସ୍ତ୍ରୀ ଲୋକମାନେ ରାତିରୁ ଚାଉଳ କୁଟି ଚୁଡ଼ା କୁଟି ତାକୁ ବ୍ୟବହାର କରୁଥିଲେ। ଆଜି ତ ଆଜିକା ଦୁନିଆରେ ବର୍ତ୍ତମାନ ଆଧୁନିକତାଟା ଏତେ ହେଇଯାଇଛି ଯେ ପୁରାତନ ଜିନିଷକୁ ଲୋକ ପ୍ରାୟ ଭୁଲିଗଲେଣି। ଆମେ ଶଗଡ଼, ଲଙ୍ଗଳ, ଢିଙ୍କି ଏଇ ପୁରାତନ ଜିନିଷ କିଛି କିଛି ବ୍ୟବହାର ନକଲେ ବି ତା'ର ବ୍ୟବହାର ଦେଖିଛୁ, କିନ୍ତୁ ଆଗାମୀ ପିଢ଼ିମାନେ ତାହାର ବ୍ୟବହାର କ'ଣ ଜାଣିବେନି, ସେ ଜିନିଷ କିଛି ଜାଣିବେନି। ମହିଳାମାନେ ଢିଙ୍କିଶାଳରେ ଏକାଠି ହୋଇ ଭାବ ବିନିମୟର ଆଦାନ ପ୍ରଦାନ କରୁଥିବା ବେଳେ ଗାଁର ଢିଙ୍କିଶାଳ ଏକ ମହିଳାମାନଙ୍କ ପାଇଁ ଭାବ ବିନିମୟର ଏକ ମାଧ୍ୟମ ପାଲଟିଥିଲା। ଏବେ ଆଉ ସେ ଢିଙ୍କିଶାଳର ଢିଙ୍କି କୁଟା ଶବ୍ଦ ଶୁଣିବାକୁ ମିଳୁନାହିଁ, ଯାହାକି ବର୍ତ୍ତମାନ ସ୍ୱପ୍ନ ପାଲଟିଛି। ଖୋର୍ଦ୍ଧା ବେଗୁନିଆରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।